ହଇ କିଏ ଶୁଣୁଛ? ଆମ ଝିଅର ନା କ'ଣ ଦେବା ବା? ଯାଇକି ପଣ୍ଡିତଙ୍କୁ ଟିକେ ଡାକି ଆଣୁନ। ସେ କ'ଣ ନାମ ସୁଝେଇବେ ତାକୁ ଟିକେ। ତାର ଏକୋଇଶିଆ କ'ଣ ହବ ସେଇଟା ଟିକେ ଦେଖେଇବା। ପଣ୍ଡିତକୁ ତୁମେ ଶୀଘ୍ର ଯାଇକି ଡାକି ଆଣ ହେଲା। ତୁମେ ଠିକ୍ କଥା କହିଛ ବାସନ୍ତୀ। ମୁଁ ଯାଉଛି, ଅତି ଶୀଘ୍ର ଯାଇ ପଣ୍ଡିତଙ୍କୁ ଡାକି ଆଣିବି। ଠିକ୍ ଅଛି, ମୁଁ ଆସୁଛି। ଏଇ ଦେଖ ବାସନ୍ତୀ, ମୁଁ ପଣ୍ଡିତଙ୍କୁ ନେଇ ଆସିଲି। ଆଉ ଆସୁଛନ୍ତି ସିଏ। ଆଉ କେମିତି ହେଲା? ଆଉ ଝିଅର ଜନ୍ମ ସମୟ, ବାର ଆଉ ତା ଦିନ ଗୁଡ଼ିକ ମୋତେ ଟିକେ କୁହ। ଆଉ ଝିଅକୁ ଟିକେ ନେଇକି ଆସ ମୋ ପାଖକୁ। ହରିଆ ତା ଝିଅର ଜନ୍ମ କୁଣ୍ଡଳୀ, ତା ଦିନ ବାର ସବୁ କହିଦେଲା ଗୋଟି ଗୋଟି କରି ପଣ୍ଡିତଙ୍କୁ। ଆରେ ଇଏ କ'ଣ? ଏ ଝିଅର ଜନ୍ମ ଇଏ କ'ଣ ବତଉଛି? ଆମ ଗାଁ, ଏ ରାଜ୍ୟର ରାଜାଙ୍କ ପ୍ରତି ସମସ୍ତଙ୍କ ପାଇଁ ବିପଦ ଏ ଝିଅ। ଏ ଝିଅ ବଞ୍ଚି ରହିଲେ ଠିକ୍ ହବ ନାହିଁ। ଏହାକୁ ନିଶ୍ଚୟ ମୃତ୍ୟୁଦଣ୍ଡ ଦେବା କଥା। ଇଏ କ'ଣ? ପଣ୍ଡିତ ଭଣ ଭୁଲ ଦେଖିଲେ ତାର ରାଶି ଗୁଡ଼ିକ, ତାର ଜନ୍ମ ତିଥି ଗୁଡ଼ିକ। ଏ କ'ଣ ହେଲା? ମୋ ଛୋଟ ଛୁଆକୁ କିପରି ମାରିଦେବି ମୁଁ? ସତରେ କ'ଣ ସେ ରାଜାଙ୍କ ପ୍ରତି ବିପଦ ସାଜିବ? କ'ଣ କରିବା କୁହ? କ'ଣ କରିବା ମୋ ଝିଅ? ମୁଁ କ'ଣ କରିବି ବାସନ୍ତୀ? ମୋର କିଛି ବୁଦ୍ଧି ବାଟ ଦିଶୁନାହିଁ। ମୋର ଜନ୍ମ ଛୁଆକୁ ମୁଁ କିପରି ମାରିଦେବି? ମୁଁ କ'ଣ କରିବି? ମୋର କିଛି ବୁଦ୍ଧି ଦିଶୁନାହିଁ ବାସନ୍ତୀ। ମୋତେ ଟିକେ ବୁଦ୍ଧି ଦିଅ ବାସନ୍ତୀ। ସେହି କଥା ସେହି ରାଜ୍ୟର ରାଜାଙ୍କ କାନରେ ପଡ଼ିଲା ଓ ସେ ବିବଶ ହୋଇ ମନ୍ତ୍ରୀକୁ ଆଦେଶ କଲେ କି ସେ ଝିଅଟାକୁ ମାରିଦେବା ପାଇଁ। କୌଣସି ଗୋଟିଏ ଦୂର ଜାଗାକୁ ନେଇ ମାରିଦେବା ପାଇଁ ମନ୍ତ୍ରୀଙ୍କୁ ସେ ଆଦେଶ ଦେଲେ। ମୋତେ ଏ ଝିଅକୁ ନେଇଯିବାକୁ ପଡ଼ିବ। ଏହା ମହାରାଜାଙ୍କ ଆଦେଶ। ତୁମେ ଯଦି ଅମାନ୍ୟ କରିବ ତାହେଲେ ମହାରାଜ ତୁମ 3 ଜଣଙ୍କୁ ମାରିଦେବ। ନାଇଁ ନାଇଁ, ଏମିତି କର ନାହିଁ। ମୋ ଝିଅକୁ ଛାଡ଼ି ଦିଅ। ସେ ଜନ୍ମିତ ଶିଶୁ, ସେ କିଛି ଜାଣିନାହିଁ। ତାକୁ ଛାଡ଼ି ଦିଅ ତାକୁ। ମନ୍ତ୍ରୀ ସେଇଆ କଲେ। ସେଇ କୁନି ଝିଅଟିକି ନେଇ ନଈରେ ଫୋପାଡ଼ି ଦେଇ ଆସିଲେ। ସେଇ ଝିଅଟି ନଈରେ ଯାଇ ଗୋଟିଏ ଋଷିଙ୍କ ଗ୍ରାମରେ ଯାଇ ପହଞ୍ଚିଗଲା। ଆଉ ତାକୁ ଋଷି ପାଇ ତାକୁ ପାଳିବାକୁ ସ୍ଥିର କଲେ। ଆଉ ସେ ଝିଅଟିକୁ ସେ ରଖିଲେ। ସେଇ ଝିଅଟିକୁ ଦେଖୁ ଋଷି ଜାଣିପାରିଥିଲେ ଆଉ ତାର କୁଣ୍ଡଳୀ ସବୁ ଖରାପ ଅଛି ବୋଲି, ଆଉ ସେଥିପାଇଁ ସେ ଯୋଗ କଲେ। ଋଷିଟି ଯୋଗ ବଳରେ ସେଇ ଝିଅର କୁଣ୍ଡଳୀ ସବୁ ଠିକ୍ କରିଦେଲେ। ସେ ନର୍ମାଲି ଝିଅ ପରି ହୋଇଗଲା। ଆସ୍ତେ ଆସ୍ତେ ସେ ଝିଅଟି ବଡ଼ ହେବାକୁ ଲାଗିଲା। ଝିଅଟି ହୀରା ପରି ଛୋଟ ବେଳରୁ ଚମକୁଥିବାରୁ ସେଇ ଝିଅଟିର ନାଁ ଋଷି ହୀରା ବୋଲି ରଖିଥିଲେ। ବହୁତ ବର୍ଷ ବିତିବା ପରେ ସେଇ ଝିଅଟି ବଡ଼ ହେଇଗଲା। ହୀରା ଯାଇକି ନଈ ତୁଠରେ ବସିଥାଏ। ସେହି ସମୟରେ ସେହି ରାଜ୍ୟର ରାଜାଙ୍କ ପୁଅ ଆସି ହୀରାକୁ ଦେଖି ସେ ଭାବିଲା, ଏତେ ସୁନ୍ଦରୀ ଝିଅଟି କିଏ? ଆମ ରାଜ୍ୟରେ ଅଛି ଅଥବା ମୁଁ ଜାଣିନାହିଁ। କିଏ ଏଇ ସୁନ୍ଦରୀ? କିଏ? କୁହ ମନ୍ତ୍ରୀ, ସମ୍ବାଦ କ'ଣ? ତୁମେ ସେଇ ଝିଅର ସନ୍ଧାନ ପାଇଲ ନା ନାହିଁ? ସେ କେଉଁ ଗ୍ରାମର? ତା ନାଁ କ'ଣ? ସେ କାହାର ଝିଅ? ତାର ମାତା ପିତା କିଏ? କୁହ। ହଁ ମହାରାଜ, ସେ ବିଳାସପୁର ଗ୍ରାମର।
ତା ନାଁ ହେଉଛି ହୀରା। ମହାରାଜ, ସେ ଝିଅଟି ଆଶ୍ରମରେ ରହୁଛି। ତାକୁ ଜଣେ ସାଧୁ ରଖିଛନ୍ତି। ଯଥାଶୀଘ୍ର ସେ ସାଧୁ ବାବାଙ୍କୁ ଡକାଯାଉ ଆମ ମହଲକୁ। ତାଙ୍କୁ ଡାକି ଅଣାଯାଇକି ସାଧୁ ଜଣଙ୍କ ମହଲକୁ ଆସିଲେ। ଆଉ ସେଠି ସଭା ମଧ୍ୟ ବସିଲା। ସେଥିରେ ସବୁ କଥା ଜଣାପଡ଼ିଲା କି ସେଇ ସାଧୁ ବାବା ସେଇ ଝିଅଟିକୁ ନଈକୂଳରୁ ପାଇଥିଲେ। ତାହା ଜାଣିପାରିଲେ ସେହି ରାଜ୍ୟର ରାଜା। ବର୍ତ୍ତମାନର ରାଜାଙ୍କ ପିତା ସେଇ ଝିଅକୁ ମାରିଦେବାକୁ ଦିନେ ଆଦେଶ ଦେଇଥିଲେ। ସେଇ ଝିଅଟି ଆଜି ସେ ହୀରା ହୋଇଛି। ଆଉ ସେଇ ଝିଅଙ୍କୁ ହିଁ ସେ ସାଧୁ ବାବା ପାଳି ପୋଷି ଏତେ ବଡ଼ କରି ରଖିଛନ୍ତି। ସାଧୁ ଜଣଙ୍କ କହିଦେଲେ ସେ କେମିତି ଯୋଗ ବଳରେ ସେ ଝିଅଟିର କୁଣ୍ଡଳୀକୁ ବଦଳାଇ ଦେଇଛନ୍ତି। ସବୁ କଥା କହିଦେଲେ ସେ ରାଜାଙ୍କୁ। ରାଜା ଯାଇକି ହୀରା ପାଖକୁ ଯାଇ ସେ କ୍ଷମା ମାଗିଥିଲେ। ତାଙ୍କ ପିତାଙ୍କ ପାଇଁ ତାଙ୍କୁ ଛୋଟବେଳୁ ତାଙ୍କ ବାପା ମାଆଠୁ ଛଡ଼ାଇ ନେଇ ତାଙ୍କୁ କେମିତି ମାରିବାକୁ ଉଦ୍ୟମ କରାଯାଇଥିଲା। ସେଥିପାଇଁ ସେ କ୍ଷମା ମାଗିଲେ। ଆଉ ସେଇ କଥାକୁ ମନରେ ଧରି ସେ କହିଥିଲେ, ତୁମେ ମୋତେ ବହୁତ ସୁନ୍ଦର ଲାଗୁଛ। ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ସାଧୁ ବାବା ମଧ୍ୟ ରାଜି ହୋଇଯାଇଛନ୍ତି। ଏବେ ତୁମେ ମଧ୍ୟ ରାଜି ହୋଇଯାଅ। ଆମ ରାଜ୍ୟର ରାଣୀ ହେଇଯାଅ। ପରେ ଦୁଇ ଜଣ ଯାକ ବାହା ହୋଇଗଲେ।